ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ଇଣ୍ଟରନେଟ୍ ବା ବିଜ୍ଞାନର ପ୍ରଜ୍ଞାଶୀଳ ଉଦ୍ଭାବନ ଇଣ୍ଟରନେଟ୍ ଉପରେ ରଚନା କହିବାକୁ ଯାଉଛି। ଆସନ୍ତୁ ଡିସ୍କସନ୍ କରିବା ସଫଳତାର ସ୍ୱାକ୍ଷର ଇଣ୍ଟରନେଟ୍। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ମଣିଷର ପାଦ ତଳେ ବିଳାସ ବ୍ୟସନ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଆଦି ସମର୍ପି ଦେଇଛି। ବିଜ୍ଞାନ ଓ ମାନବ ସମାଜ ସତେ ଯେପରି ଏକୀଭୂତ ହୋଇସାରିଛନ୍ତି, ବିଜ୍ଞାନକୁ ପରିତ୍ୟାଗ କରି ସମାଜ ଓ ସଭ୍ୟତା ତିଷ୍ଠିବା ଅସମ୍ଭବ ହୋଇପଡ଼ିଛି। ବିଜ୍ଞାନ ବଳରେ ଅସାଧ୍ୟ ସାଧନ ସମ୍ଭବ ହୋଇପାରିଛି। ସମଗ୍ର ବିଶ୍ୱ ଆଜି ଏକ ପରିବାର ଭଳି ମନେ ହେଉଛି। ବିଜ୍ଞାନର ସଫଳତାର ଇତିହାସରେ ଯୋଡ଼ି ହୋଇଯାଇଛି ଏହି ନୂତନ ପୃଷ୍ଠା, ତାହା ହେଉଛି ଇଣ୍ଟରନେଟ୍। ଘରେ ବସି ଆଜି ମଣିଷ ଏହା ମାଧ୍ୟମରେ ସମଗ୍ର ପୃଥିବୀର ଘଟଣାବଳୀ ପାଖରେ ପହଞ୍ଚି ପାରୁଛି। ଆଜିର ବ୍ୟସ୍ତବହୁଳ ଜୀବନରେ ଇଣ୍ଟରନେଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହାପରେ ଫ୍ରେଣ୍ଡସ୍ ରହିଛି ଇଣ୍ଟରନେଟ୍ର ଜନ୍ମ। ମାନବୀୟ ଉଦ୍ଭାବନର ଶୀର୍ଷତମ ସଫଳତା କହିଲେ ଇଣ୍ଟରନେଟ୍କୁ ହିଁ ବୁଝାଯାଏ। ଏହା ତାରାବାର୍ତ୍ତା ଭଳି କାର୍ଯ୍ୟ କରିଥାଏ। କମ୍ପ୍ୟୁଟର ସଂଯୋଗୀକରଣ ବ୍ୟବସ୍ଥା ଓ ପାରସ୍ପରିକ ବାର୍ତ୍ତା ବିନିମୟ ଦ୍ୱାରା ସମଗ୍ର ବିଶ୍ୱ ସହିତ ଯୋଗସୂତ୍ର ସ୍ଥାପନ କରାଯାଇପାରେ। ଆମେରିକାର ପ୍ରତିରକ୍ଷା ବିଭାଗ ହେଉଛି ଇଣ୍ଟରନେଟ୍ର ଜନ୍ମସ୍ଥାନ। 1969 ARP ନାମକ ନେଟୱାର୍କ ମାଧ୍ୟମରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ପ୍ରଥମ କରି ନେଟୱାର୍କିଂ ଶୁଭାରମ୍ଭ କରାଯାଇଥିଲା। 1990 ୟୁରୋପୀୟ ପରୀକ୍ଷାଗାରରେ ଟ୍ରିମ୍ ବାଲେସେଲି ଏହି ତଥ୍ୟ ସୂତ୍ରକୁ ସକ୍ରିୟ କରାଇ ସମଗ୍ର ବିଶ୍ୱର କମ୍ପ୍ୟୁଟର ବ୍ୟବହାରକାରୀମାନଙ୍କ ମନରେ ନୂତନ ଆଶା ଓ ଉଦ୍ଦୀପନା ଭରିଦେବାକୁ ସକ୍ଷମ ହୋଇଥିଲେ। ଏହାପରେ ରହିଛି ଇଣ୍ଟରନେଟ୍ର ସୂଚନା ଓ ଯୋଗାଯୋଗର ବିଚକ୍ଷଣ ସୂତ୍ରଧର। ସମଗ୍ର ବିଶ୍ୱରେ ପ୍ରତି ମୁହୂର୍ତ୍ତରେ ବହୁ ନୂଆ ନୂଆ ଘଟଣା ଘଟୁଛି। ଏହାଦ୍ୱାରା ଜ୍ଞାନର ପରିମଣ୍ଡଳ ମଧ୍ୟ ପରିବ୍ୟାପ୍ତ ହେଉଛି। ଯେଉଁ କାର୍ଯ୍ୟ ସମାପନ ପାଇଁ ମଣିଷକୁ ଘଣ୍ଟା ଘଣ୍ଟା ସମୟ ଅପଚୟ କରିବାକୁ ପଡ଼ୁଥିଲା, ଘରେ ବସି ଇଣ୍ଟରନେଟ୍ ଜରିଆରେ ମଣିଷତା କରିବାକୁ ସକ୍ଷମ ହୋଇପାରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସାହିତ୍ୟ, ସଙ୍ଗୀତ, ବିଜ୍ଞାନ, ଶିଳ୍ପ, ଭାସ୍କର୍ଯ୍ୟ, କୃଷି, ବିଜ୍ଞାନ, ନୃତ୍ୟ, ଆର୍ଥିକ ଦେଣନେଣ, ରେଳ, ଉଡ଼ାଜାହାଜ, ଯାତ୍ରା ପାଇଁ ଟିକେଟ୍ ଇତ୍ୟାଦି ଯାବତୀୟ କାର୍ଯ୍ୟ ସମ୍ଭବ ହୋଇପାରୁଛି ଇଣ୍ଟରନେଟ୍ ଦ୍ୱାରା। ଜ୍ଞାନ ଅର୍ଜନ କ୍ଷେତ୍ରରେ ନୂତନ ଦିଗନ୍ତ ଉନ୍ମୋଚନ କରିବାରେ ସଫଳ ହୋଇପାରିଛି ଇଣ୍ଟରନେଟ୍। ନୂତନ ଚିକିତ୍ସା ପ୍ରଣାଳୀ, ନୂତନ କୃଷି ପ୍ରଣାଳୀ, ଗ୍ରନ୍ଥାଗାରର ବିବିଧ ଗ୍ରନ୍ଥ, ପାଣିପାଗର ପ୍ରାକ୍ ସୂଚନାଠାରୁ ଆରମ୍ଭ କରି ଚାକିରି ଅନ୍ୱେଷଣ ଆଦି କାର୍ଯ୍ୟ ପାଇଁ ମଣିଷକୁ ଆଉ ସମ୍ବାଦପତ୍ର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ମଣିଷ ଇଣ୍ଟରନେଟ୍ ଖୋଲିଲେ ସବୁ ତଥ୍ୟ ତା ସାମ୍ନାକୁ ଆସିପାରୁଛି। ଇଣ୍ଟରନେଟ୍ର ଆଜିର ମଣିଷ ପାଇଁ ଏକ କାର୍ଯ୍ୟାଳୟ ବା ଦପ୍ତର ଭଳି କାମ ତୁଲାଉଛି। ଘରେ ବସି ସମସ୍ତ କାର୍ଯ୍ୟ କରିବା ସମ୍ଭବପର ହୋଇପାରୁଛି। ବିଭିନ୍ନ ସ୍ଥାନକୁ ପତ୍ର ପ୍ରେରଣ, ବିଭିନ୍ନ ବ୍ୟବହାର୍ଯ୍ୟ ବ୍ୟବସାୟିକ ପ୍ରତିଷ୍ଠାନମାନେ ମଧ୍ୟ ଏମାନଙ୍କର ସଂସ୍ଥାକୁ ବ୍ୟାପକ ବିପଣନ ବ୍ୟବସ୍ଥା ପାଇଁ ଇଣ୍ଟରନେଟ୍ର ସହଯୋଗ ଲୋଡ଼ୁଛନ୍ତି। ବଜାରର ଦରଦାମ, ବିବିଧ ପଦାର୍ଥର ପରିବର୍ତ୍ତିତ ମୂଲ୍ୟାଦି ମଧ୍ୟ ଏଥିରୁ ସୂଚିତ ହୋଇପାରୁଛି। ତାପରେ ରହିଛି ମନୋରଞ୍ଜନର ବିମୁଗ୍ଧ ମାଧ୍ୟମ। ଆଜିର ମାନବ ପାଇଁ ଇଣ୍ଟରନେଟ୍ ଯେମିତି ଜ୍ଞାନ ଓ ବିଜ୍ଞାନର ପ୍ରମୁଖ ମାଧ୍ୟମ, ଠିକ୍ ସେହିପରି ଆଜିର ଯୁବପିଢ଼ି ପାଇଁ ମନୋରଞ୍ଜନର ଖୋରାକ ଯୋଗାଇ ପାରିଛି। ଯୁବଗୋଷ୍ଠୀ କମ୍ପ୍ୟୁଟର ପାଖରେ ବସି ବହୁବିଧ ଗୀତ, ନୃତ୍ୟ ଓ ସିନେମାର ମଜା ନେଇପାରୁଛି। ମାତ୍ର ଦୁଃଖର ବିଷୟ ଏହା ଯେ ଆଧୁନିକ ଯୁବପିଢ଼ି ଅଧିକତର ଭାବରେ ଏହାର ସଦୁପଯୋଗ ନ କରି ଏହାର ଦୁରୁପଯୋଗ କରୁଛନ୍ତି। କିଶୋର କିଶୋରୀ ଭାବରେ ଆଦାନ ପ୍ରଦାନ କରୁ କରୁ ଆପଣଙ୍କର ସର୍ବନାଶ ଘଟାଇବାକୁ ମଧ୍ୟ ପଛାଉନାହାନ୍ତି। ଅଶ୍ଳୀଳ ଦୃଶ୍ୟ, ଅଶ୍ଳୀଳ ସିନେମାର ପ୍ରସାର କିଶୋର କିଶୋରୀମାନଙ୍କର ଚାରିତ୍ରିକ ସ୍କଳନ ଘଟାଇବା ସହିତ ସମାଜ ଜୀବନ ମଧ୍ୟ ଭ୍ରଷ୍ଟ ହେଉଛି। ଜ୍ଞାନ ବିଜ୍ଞାନ ସହିତ ମନୋରଞ୍ଜନର ବହୁବିଧ ଦିଗ ଏହା ମାଧ୍ୟମରେ ଉନ୍ମୁକ୍ତ ହୋଇ ସତ ସେତିକି ପରିମାଣରେ ମଧ୍ୟ ସମାଜ ସର୍ବନାଶ ପଥରେ ଗତି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ରହିଛି ଫ୍ରେଣ୍ଡସ୍ ଉପସଂହାର ବା ଶେଷ କଥା। ଇଣ୍ଟରନେଟ୍ର କଲ୍ୟାଣକାରୀ ଅବଦାନ ମଣିଷର ହୃଦୟରେ ଯେତିକି ବିଶ୍ୱସ୍ତ ଭାବ ସୃଷ୍ଟି କରିଛି, ସେତିକି ମଧ୍ୟ ଅବିଶ୍ୱସ୍ତ ଭାବ ସୃଷ୍ଟି କରିଛି। ତତ୍କ୍ଷଣାତ୍ ସୂଚନା ପ୍ରାପ୍ତି, ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସମୟର ଅପଚୟକୁ ରୋକିବା ସହିତ ଜ୍ଞାନ ବିଜ୍ଞାନର ବିବିଧ ଦିଗନ୍ତ ଉନ୍ମୋଚିତ ହେବା ସହିତ ଆଧୁନିକ ଯୁଗ ପାଇଁ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ନିୟାମକ ସାଜିଛି। ମାନବ ସମାଜର ମହା ଉପକାର ସାଧନ କରିବା ସହିତ ମନୁଷ୍ୟର ପରମ ହିତକାରୀ ବନ୍ଧୁ ପାଲଟିଛି। ଏହା ଥିଲା ଫ୍ରେଣ୍ଡସ୍ ଇଣ୍ଟରନେଟ୍ ଉପରେ ରଚନାଟି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ରହୁଛି, ନମସ୍କାର।